तो हे गाइस सीताराम गुड मॉर्निंग समस्त को जस्ट उठिली उठिकी जाऊँ बाहर को जी गाधा गाधी करी गाधेकी देखिए कौन हो तो बाहर को देखला बापर कि खरा हो गाधे पड़ी देखली सूर्य देवता पूरा ताती मुंडा मारदेली गाधे आसवि गाधे पलि आसली जस्ट शीत हो मामा माता पलि बोन आस जगन ସେ ଯାଇଛି ତ ବୋଉ ଯାଇଛି କେତେବେଳୁ ଯାଇଛି କୁଆଡେ ଯାଇଛି ଯେତେବେଳେ ତ ବୋଉ ଗଲା ତା ପରପର ଯାଇଛି ସେତେବେଳେ ପୁଣି ଆସିନି ଆଜି କାହା ବୋଉ ଲଗେଇବି ଦେ ବୋଉ ଲଗେଇବି ନେ, ସେ ତ କାହା କୁନ୍ଦୁରୁ ଟିକେ ନେବୁ ନା ଭଲ କରି ମାତା ଆମର ମାତେ ନେଇଯାଉଛି ବାହାରିକି ଭିଡ଼ ଦଉଛି ହେଲା ତ ଗାଧେଇକି ଆସିଲି ଗାଧେଇକି ଆସିଲା ପରେ ଭାବୁଛି ଗାଡ଼ିରେ ପୋଛି ଦେଇ ଟିକେ ଗାଡ଼ିଟା ପୋଛି ପୋଛି କରିଦେଉଛି ଆଉ ଦେଖିବା କ'ଣ ହେଉଛି ଆଗକୁ ଆଜି ଭାବୁଛି ଯିବି ବୁଲିକି ଆସିବି କୁଆଡ଼େ ଗୋଟେ ଛୁଟି ଅଛି 5ଟା ବେଳେ ଡ୍ୟୁଟି ଅଛି ଭାବୁଛି କୁଆଡ଼େ ଯିବି ବୁଲି ବୁଲି ଆସିବି କୁଆଡ଼େ ଗୋଟେ ଆଉ ଗାଡ଼ିଟା ପୋଛା ହେଉଛି କରୁଛନ୍ତି ଗାଡ଼ିଟା ମଳା ହେଇଗଲାଣି ମୋରି ଗାଡ଼ି ତ ମୋ ପୋଛାପୋଛି କଲେ ଗାଡ଼ି ମନ ଦୁଃଖ ଗାଡ଼ିରେ ମନ ଦୁଃଖ ହେଉଛି ପୋଛାପୋଛି କଲେ ଆମେ ଗାଡ଼ିରେ ଚଳୁଛୁ ନା ଗାଡ଼ି ଆମ ଇନକମ୍ ଗାଡ଼ି ଦଉଛି ନା ଗାଡ଼ି ନଥିଲା ଆମେ କୋଉଠି କମେଇ ପାରିବୁ ସକୋଚ ବହୁତ ମହଳା ରହୁଛି ପ୍ରାୟ ଗାଡ଼ି ପଳେଇଲାଣି 10,000 କିଲୋମିଟର ଚେଞ୍ଜ ହବ ଇନ୍ସୁରାନ୍ସ ଚେଞ୍ଜ ହବ ଥାର୍ଡ ସର୍ଭିସିଂ ମୋର ଅଛି ଶେଷ ଲାଷ୍ଟ ଆଉ ନାହିଁ 10,000 କିଲୋମିଟର ପଳେଇଲାଣି କରିଦେବା ସୋମବାର ଦିନ କରିଦେବା ଆଉ କୋଉଠି ରହିଲା କ'ଣ ଏଇଠି ରହିଲା ଭିତରେ ହଉ ତ ହେଇ ମୁଁ ବାହାରିଥିଲି ଏବେ ଯେଉଁ କହୁଥିଲି ବୁଲିବାକୁ ଯିବି ଯାଇପାରିଲିନି କାମ ଟିକେ ରହିଗଲା ତ ଏବେ ଡ୍ୟୁଟି ଟାଇମ୍ ଡ୍ୟୁଟି ଯାଉଛି କଣ୍ଟିନ୍ୟୁ ରୁହ ଡ୍ୟୁଟି ଟାଇମ୍ ହେଇଗଲାଣି ପୁରା ବନ୍ଦ କରିଦେଲି 5ଟା ହେଇଗଲାଣି ପୁରା
ବହୁତ ଚା ବସେଇ ଯାଇଛି ନା ତ ମୋ ଭୋଲ୍ଟେଜଟା ବୋ ତ ହେସ୍ ମୁଁ ବାହାରିକି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ହେଲା ତ କଣ୍ଟିନ୍ୟୁ ଲେଟେଡ୍ ଆସିକି ଅଫିସକୁ ପହଞ୍ଚିଗଲି ଗୋଟେ ଚା ପିଇବି ତାପରେ ରୋଡ୍ ଷ୍ଟାର୍ଟ କରିବି ମୁଁ ଚା ତ ଚା ଦିଅ ମୁଁ ବ୍ଲଗ ବନଉଛି ନୂଆ ନୂଆ ବ୍ଲଗ ବନଉଛି ନୂଆ ନୂଆ ବ୍ଲଗ ଷ୍ଟାର୍ଟ କରୁଛି ନୂଆ ନୂଆ ବ୍ଲଗିଂ ବ୍ଲଗିଂ ବନଉଛି ମୁଁ ବି ଶିଖିବି ମୁଁ ବି ବନେଇବି ମୁଁ କରିଥିଲି ବ୍ଲଗିଂ ହେଲା ବ୍ଲଗ କରିଥିଲି ଯେ ହଁ କରିବା କହିକି ପୁଣି ଷ୍ଟାର୍ଟ କଲି ଆଉ ଗୋଟେ ହାତେ ଚା ପାଣି ପିଇ ଦିଅନ୍ତି କଥା ନାଇଁ ଖାଲି ଭିଡ଼ିଓ ଚାଲିବ ମୁଁ ହେଇନି ଭିଡ଼ିଓରେ କଣ କଥା ହେବନି ନା ବଢିଆ ଚାଲ ଛାଡ଼ ଲାଗୁଛି ବିଜନେସ୍ क्या तो ड्यूटी टाइम एटा बाहर ड्यूटी ना जाऊँ ऑर्डर नहीं तो एक मैं घर पहुँची गली ड्यूटी रे जस्ट अभी सागे सागे पहुँचली आसिकी खाइबी खाई शोबी और टे फोन चली शो पड़ी जस्ट आसिक घर पहुँचली गाड़ी लगे शो जस्ट पहुँचली कौन 12टा आसते लेट जल्दी पलैली 11:30 आसली 11:40 खंड बसली एमती वीडियो देखता लाइक कमेंट सब्सक्राइब कर टे सीताराम।